ଶୈଶବରେ ରୋଗ ସାଧିଛି ତାଉ। ଦୁଇଥର ଅପରେସନ ପରେ ପେ 3 ବର୍ଷର ଶିଶୁର ଯନ୍ତ୍ରଣା କମୁରେ ଦିନକୁ ଦିନ ଆଙ୍ଗୁଠିଗୁଡ଼ିକ ବଙ୍କି ବଙ୍କି ଯାଉଛି। ପାଠ ପଢ଼ା ତ ଦୂରର କଥା, ହାତରେ କୌଣସି ଜିନିଷ ଧରିପାରୁନାହାନ୍ତି। ବାହାରକୁ ନେଇ ଅଧିକ ଚିକିତ୍ସା କରିବାକୁ ବାପା ମାଙ୍କ ପାଖରେ ଟଙ୍କା ନାହିଁ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁଷୁଗୁଡ଼ା ପଞ୍ଚାୟତ MPV 68 ଗାଁର ବିକ୍ରମଙ୍କ କଥା। ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ବିକ୍ରମ। ଦୀର୍ଘ 9 ମାସ ତଳେ ପିଲାଟି ଅସାବଧାନତା ଯୋଗୁଁ ଚୁଲିରେ ପଡ଼ିଯାଇଥିଲା। ନିଆଁ ଲାଗି ଦୁଇ ହାତ ଓ ଶରୀରର ଅନ୍ୟ କିଛି ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ପିଲାଟିକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଲା ନାହିଁ। ବାହାରକୁ ନେଇ ଚିକିତ୍ସା କରିବାକୁ ଟଙ୍କା ନଥିବାରୁ ଘର ଲୋକେ କିଛି ଆସବାବପତ୍ର ବିକ୍ରି କରି ପୁଅକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଭଦ୍ରାଚଲ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏଠାରେ ଡାକ୍ତର ପିଲାଟିର ଦୁଇ ହାତର ଅପରେସନ କରାଯିବ ବୋଲି କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ପିଲାଟିର ଦୁଇ ହାତରେ ଅସ୍ତ୍ରୋପଚାର କରାଯାଇଥିଲା। ନମସ୍କାର, ମୋ ନାଁ ବିକାଶ ମଣ୍ଡଳ, ମୋ ପୁଅ ନାଁ ବିକ୍ରମ ମଣ୍ଡଳ। ସେ ତ ଆଗୁନରେ ପୋଡ଼ିଗଲା, ଏବେ ମୁଁ ଚିକିତ୍ସା ବିକିତ୍ସା ସବୁ କରିଲି, ଅପରେସନ ବି ମୁଁ ତଥାପି କରିଲି, ଏବେ ତ ଠିକ୍ ହେଇନାହିଁ। ଏବେ ଟଙ୍କା ଯେତେ ଥିଲା ଆଉ ଦିନ ଦିନ ସବୁ କରିଲି, ସବୁ କରା ଶେଷ ହେଲା, ଏବେ ତ ହାତ ଠିକ୍ ହେଇନାହିଁ। ଏବେ ମୁଁ କ'ଣ କରିବି, ଲକଡାଉନ୍ ଚାଲୁଛି, ଖାଇବା ବି ଟଙ୍କା ନାହିଁ, କାମ ବି ଚାଲୁନାହିଁ। ତାପରେ ସରକାର ଟିକେ ମୋ ପୁଅର ଟିକେ ଦେଖିଲେ ଭଲ ହେଇଥାନ୍ତା। ସୁସ୍ଥ ହୋଇଯିବ ଭାବି ପରିବାର ଲୋକେ ଶିଶୁଟିକୁ ଧରି ଘରକୁ ଚାଲି ଆସିଥିଲେ। କିଛି ଦିନ ପରେ ପିଲାଟିର ଆଙ୍ଗୁଠିଗୁଡ଼ିକ ଧୀରେ ଧୀରେ ବଙ୍କା ହେବାରେ ଲାଗିଲା। ବାପା ଓ ମା ଏଥିରେ ବିଚଳିତ ହୋଇ ପୁଣି ପିଲାଟିକୁ ଭଦ୍ରାଚଲ ମେଡିକାଲକୁ ନେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଧାର ଉଧାର କରି ପୁନର୍ବାର ପିଲାଟିର ହାତ ଅପରେସନ କରାଯାଇଥିଲା। କିନ୍ତୁ ଶିଶୁଟିର ଦୁଇଥର ଅପରେସନ ପରେ ପରିବାର ଏକ ପ୍ରକାର ବାକ୍ଶୂନ୍ୟ ହୋଇଯାଇଛନ୍ତି। ବାପା ମା ଉଭୟ ମୂଲ ଲାଗି ପରିବାର ଚଳାଉଛନ୍ତି। ଏବେ ପୁଣି ପିଲାଟିର ଆଙ୍ଗୁଠିଗୁଡ଼ିକ ପୂର୍ବ ଭଳି ବଙ୍କା ହେବାରେ ଲାଗିଛି। ଯନ୍ତ୍ରଣା ସହି ନ ପାରି ଶିଶୁଟି ରାହା ଧରି କାନ୍ଦୁଛି, କୌଣସି ଜିନିଷ ହାତରେ ଧରିପାରୁନାହିଁ। ତାର ପରେ ସେ ବହୁତ ଟଙ୍କା ଖର୍ଚ୍ଚ କରୁଛି, ଯାହା ହେଲେ ବି ସରକାର ତାକୁ ସାହାଯ୍ୟ କରୁ। ଆମେ ଗାଁର ଲୋକ ସମସ୍ତ ତାଙ୍କର ଭଲ ଇଏ କରିବି, ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଶିଶୁଟି ଏକ ପ୍ରକାର ଦିବ୍ୟାଙ୍ଗ ପାଲଟି ଯାଇଥିବାରୁ ପରିବାରର ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ଏହି ପରିବାରକୁ ଆଜି ଯାଏ କୌଣସି ପ୍ରକାର ସହାୟତା ମିଳିନାହିଁ। କିଛି ସରକାରୀ ସହାୟତା ଅବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ବାହାରକୁ ଶିଶୁଟିକୁ ନେଇ ଅଧିକ ଚିକିତ୍ସା କରାଇବେ ବୋଲି ପରିବାର ଲୋକେ ଆଶାପୋଷଣ କରିଛନ୍ତି। ଏଥିପାଇଁ ଉଭୟ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ମାଲକାନଗିରିରୁ ସୁରଜ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।